ଫ୍ରେଣ୍ଡ ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ପୁଣି ଥରେ ସ୍ୱାଗତ ନ୍ୟୁ ଫ୍ରେସ୍ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର, 12:00 ପାଖାପାଖି ହେଲାଣି, ପ୍ରବଳ ଜୋରରେ ଭୋକ ହେଲାଣି। ମୁଁ ଏବେ ଅଛି ମା ଫନିଶ୍ୱର ଆମ ଛକରେ, ଯାହାକି ଯିଏ ମୋ ସହିତ ଯାଇଥିଲେ ବଡ଼ ଭାଇ ତାଙ୍କ ଦୋକାନରେ, ତ ସିଏ ପୁରା ବ୍ୟସ୍ତ ଦୋକାନରେ, ତାଙ୍କୁ ଘଣ୍ଟା ହେଲାଣି କହିଲାଣି ବାହାର, ସେ ପର୍ଯ୍ୟନ୍ତ ବାହାରିବାକୁ ନାହାନ୍ତି। ଚାଲନ୍ତୁ ଯିବା, କେତେ ସମୟ ଲାଗିବ ତାଙ୍କର ପଚାରିବା, ତା'ପରେ ବାହାରିବା। ଆଜି କିନ୍ତୁ ମଟନ୍ ବି ହିଁ ଖାଇବ, ଗୋଟେ ଭଲ ଜାଗାକୁ ଯିବା, ଭଲ ଜାଗା ଯାଇକି ଆପଣଙ୍କୁ ଦେଖେଇବୁ। ଷ୍ଟେଡିୟମ୍ କିନ୍ତୁ ପ୍ରଥମଥର ପଚାରେ ସେ କାହିଁକି ବାହାରି ନାହାନ୍ତି ମୁଁ ଜାଣିପାରୁନି। ଯିବା ଯିବା, ଟିକେ ଭୋକଟା ହେଉନି, ଭୋକ ହେଲେ ଗୋଟେ ହେଲାଣି ଜାଣିପାରୁନ ବୋଧେ ଆଉ। କ'ଣ ଖାଇବା ଆଜି ବାବୁ? ଭୋକ ହେଲାଣି ପ୍ରବଳ ଜୋରେ। ମଟନ୍ ଟିକେ, ଚିକେନ୍ ଟିକେ କଷା କରିବା, ଚିକେନ୍ କଷା ନହେଲେ ହେବନି। ବାରିପଦାରେ ତ ଦେଖିବା କେମିତି କ'ଣ ତାଙ୍କ ଆମ୍ବିଏନ୍ସ ହେଉଛି, ଆଉ କେମିତି କ'ଣ ଟେଷ୍ଟ ହେଉଛି, କ'ଣ କ'ଣ ରହୁଛି ଆପଣଙ୍କୁ ଦେଖିକି ଜଣେଇବି। ଭାଇପୁରରେ ଠିକ୍ ଅଛନ୍ତି, ବହୁତ ଖରା ହେଉଛି ଏବେ ଯିବା ଭିତରୁ, ହେଉଛି ତଳେ। ଏଇଟା କେଉଁଠି ମିଟନ ଆମର? ମଙ୍ଗରାଜ ପଏଣ୍ଟରୁ ଡାହାଣ ପଟକୁ, ମଙ୍ଗରାଜ ପଏଣ୍ଟରୁ ଆଗକୁ ଆସିକୁ ରାଇଟ୍ ସାଇଡ଼୍। ହଁ ଏଇଟା ହେଉଛି ଆମ୍ବିଏନ୍ସ, ଉପର ନ ତଳ ନା ଲଗେଇ ଦଉନୁ। ଦେଖିଲ ଭାଇ କ'ଣ ଅଛି? ସ୍ପେଶାଲ କ'ଣ ଚିକେନ୍ କଷା ହାଫ୍ ଦେବ, ଆଉ ଦେଖିଲ ଯେଉଁ ସୋଡ଼ା ଫୋଡ଼ା କ'ଣ ଅଛି ଭଲ ଖୋଲି ଦେଇଦେବ। ହେଲା ପାମ୍ପଡ଼ ଫାଷ୍ଟ ଦେଇଛନ୍ତି ପାମ୍ପଡ଼ ଭାଇ, ଟେଷ୍ଟ କର ପାମ୍ପଡ଼ଟା। ଚିକେନ୍ଟା ଟେଷ୍ଟ ହେଉଛି, କେମିତି ଅଛି?
ଟେଷ୍ଟର ସମୟ ଟିକେ ଟେଷ୍ଟ କର ଭାଇ କ'ଣ ହବ କେମିତି ଗୋଟେ ଦେଇଛି ନା ଆଳୁ ପରଜା ଟିକେ ସାଲାଡ଼ ଟିକେ ଖାଇଲ ଭଲ ପିସ୍ଟା ପାଇଛ ଫ୍ଲେଭର ହେଉଛି ନା ଯେଉଁ ବାରିପଦା ଭଳିଆ ବାରିପଦା ଷ୍ଟାଇଲ୍ରେ ତ 10 କେତେ 9 ଦେବ ଆଳୁଟା ପୁରା ପଣା ହେଇଛି ସାଲଡ଼ଟା ପୁରା ମ୍ୟାଚ୍ କରୁଛି ମଟନ୍ ଏଇଭଳିଆ ସାଲଡ଼ ଟେଷ୍ଟ ଲାଗୁଛି ଆଳୁ ଚଟଣ ଚଳିବ କିନ୍ତୁ ମଟନ୍ ଟେଷ୍ଟ ଅଛି ତାହେଲେ ଟିକେ ଚିକେନ୍ ବି ଟେଷ୍ଟ କଲା ପରେ ଷ୍ଟାଇଲ୍ ଧଳା ହବ ଫାଇନାଲ ଫ୍ରେଣ୍ଡସ୍ ଖାଇଛି ଓଭର ମଟନ ଫଟନ ସବୁ ଟେଷ୍ଟ ଥିଲା ବାସ୍ ଗୋଟେ ଜିନିଷ ମାଇନସ୍ ଥିଲା ତାଙ୍କ ସର୍ଭିସ୍ ଯାହାକି ଟିକେ ଭଲ ଲାଗିଲାନି ଆଉ ଏଇଟା ହେଉଛି ମଙ୍ଗରାଜ ପଏଣ୍ଟରୁ ହସ୍ପିଟାଲ ଲେସକୁ ଡାଣ ପଟେ ପଡ଼ିବ ତ ଏବେ ଆମେ ଯାଉଛୁ ଘରକୁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗୋଟେ ଭଲ ଫୁଡ଼୍ ଉପରେ ଏତିକି ବିଦାୟ ନେଉଛି ଜୟ ଜଗନ୍ନାଥ ଲଭ୍ ୟୁ ଅଲ୍